ଆଜ୍ଞା ନମସ୍କାର। ଆମେ ଆଜି ଶିଶୁପାରିରୁ ଦାମକୁ ଖୋଜି ଖୋଜି ପହଞ୍ଚି ଯାଇଛୁ ପାଟପୁରରେ। ଆସନ୍ତୁ ଦେଖିବା ତାଙ୍କ ଜୀବନର କରୁଣ କାହାଣୀ। ଯିଏକି ଜଞ୍ଜାଳ ନିଜେ କରିପାରନ୍ତି ନାହିଁ, ଚାଲି ବୁଲି ପାରନ୍ତି ନାହିଁ, ଆସି ସେ ତାଙ୍କ ଶ୍ୱଶୁର ଘରେ ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ଆମେ ଆସି ଦାମୋଦର ସାହୁ ଘର ଶିଶୁପାରି, ବର୍ତ୍ତମାନ ସେ ତାଙ୍କ ଶ୍ୱଶୁର ଘରେ ରହୁଛନ୍ତି। ତାଙ୍କ ପାଖରେ ଆସି ପହଞ୍ଚି ଯାଇଛନ୍ତି। ଶୁଣିବା ତାଙ୍କ ମୁହଁରୁ ତାଙ୍କର କାହାଣୀ। ଦାମ, ଏବେ କୁହ କେମିତି ଅଛ? ଆଜ୍ଞା, ମୁଁ ହେଉଛି ଦାମୋଦର ସାହୁ। ଗ୍ରାମ ହେଉଛି ଶିଶୁପୁର, ପୋଷ୍ଟ ହେଉଛି ମଣଗୁଡ଼ା, ଥାନା ହେଉଛି ବ୍ରହ୍ମଗିରି, ଜିଲ୍ଲା ହେଉଛି ପୁରୀ। ଆଜ୍ଞା, ମୁଁ 20 ବର୍ଷ ହେଲାଣି ବର୍ତ୍ତମାନ ଏଇ ସ୍ପାଇନାଲ୍ କର୍ଡ଼ ରୋଗରେ ପୀଡ଼ିତ ହେଉଛି। ଆଉ ମୋତେ ଆର୍ଥିକ ସହାୟତା କୌଣସି ସରକାରୀ, ବେସରକାରୀ ତଥା କୌଣସି କେଉଁ ମହଲରୁ ବି ମୋତେ ବର୍ତ୍ତମାନ କିଛି ସହାୟତା ମିଳୁନି। ସରକାରୀ, ବେସରକାରୀ, NGO ସଂସ୍ଥା କେଉଁ ମହଲରୁ ମୋତେ ଟଙ୍କାଟେ ସହାୟତା ମିଳୁନି। ବର୍ତ୍ତମାନ ମୁଁ ଦୁର୍ଦିନ ଅବସ୍ଥାରେ ପଡ଼ିଛି। ମୋର ଶ୍ୱଶୁର ଘରେ ଆସି ମୁଁ ଆଶ୍ରୟ ନେଉଛି। ମୋତେ କେହି ଟଙ୍କାଟେ ସାହାଯ୍ୟ କରୁନାହାନ୍ତି। ମୋର କରୁଣା କାହାଣୀ। ମୁଁ ତ ଆଉ ଭଲ ହେବା ଅବସ୍ଥାରେ ନାହିଁ। ଡାକ୍ତରମାନେ କହୁଛନ୍ତି ଯେ ଅପରେସନ୍ କରିଦେବୁ, ହେଲେ ତା'ର କିଛି ଗ୍ୟାରେଣ୍ଟି ଦେଇପାରିବୁ ନାହିଁ। ତେଣୁ ବର୍ତ୍ତମାନ ମୁଁ ଯେଉଁ କେମିତି ବଞ୍ଚିବି, ମୋ ପିଲା ଛୁଆ ସଂସାର କେମିତି ବଞ୍ଚିବ, ସେମାନେ ମୋ ଯୋଗୁଁ ବହୁତ ଦୁର୍ଦିନ ଅବସ୍ଥାରେ ପଡ଼ିଛନ୍ତି। ଆଉ ମୋତେ କିଛି ଚିକିତ୍ସା ପାଇଁ କିଛି ସହାୟତା କରିଲେ, ଚିକିତ୍ସା ପାଇଁ କିଛି ସହାୟତା ବା ସାହାଯ୍ୟ କଲେ ମୁଁ ଆପଣଙ୍କ ପାଖରେ ଚିର ଋଣୀ ହେଇ ରହିବି। ମୋ ପିଲାମାନେ କେଉଁପରି ଭାବେ ପାଠ ପଢ଼ିବେ ଆଉ ଏ ସମାଜରେ କେମିତି ବଞ୍ଚିବେ, ରହିବେ, ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ହାତ ଯୋଡ଼ି ବିନୟ ଅନୁରୋଧ କରୁଛି। ଆପଣ ପରିଚୟ ଟିକେ ଦେଲେ। ଛୋଟ ଛୋଟ ପିଲାମାନେ ପାଠ ପଢ଼ି ମଣିଷ ହେବେ, ଟିକେ ସାହାଯ୍ୟ ଦରକାର ମୋତେ। ଝିଅ କେଉଁ ଶ୍ରେଣୀରେ ପଢ଼ୁଛି? ତୃତୀୟ ତୃତୀୟ ଶ୍ରେଣୀ। ଆଉ କିଏ ପୁଅ ଅଛି? ପୁଅ କେଉଁ ଶ୍ରେଣୀରେ ପଢ଼ୁଛି? ପଞ୍ଚମ ଶ୍ରେଣୀ। ପୁଅ କେଉଁଠି ପଢ଼ୁଛି? ଆମ ମାମୁଁ ଘରେ ରହିକି ଆପଣା ସ୍କୁଲ ପଢ଼ୁଛି, ଉପରା ସ୍କୁଲ। ଆଉ ଝିଅ? ନୂଆପଡ଼ା ଉନ୍ନୀତ ଉପରା ସ୍କୁଲ ପଢ଼ୁଛି ଶିଶୁପୁର। ହଉ, ଆପଣ ଧୈର୍ଯ୍ୟ ଧରନ୍ତୁ। ଯେଉଁଠି ସମସ୍ୟା ଅଛି ତାର କିଛି ସମାଧାନ ଅଛି। ଆଉ ସମସ୍ତଙ୍କ ଆଶୀର୍ବାଦ ରହୁ। ଆମେ ସମସ୍ତଙ୍କୁ ଆମ ତରଫରୁ ଅନୁରୋଧ କରୁଛୁ, ଦାମକୁ କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦେଲେ ତାର ପିଲାମାନେ ଟିକେ ଭଲରେ ବଞ୍ଚିପାରନ୍ତେ।